ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, हर खुशी को खुशी मत समझो, हर गम को गम मत समझो, अगर कामयाब होना तो खुद को किसी से कम मत समझो। अरे कुछ नहीं कर पाएगा अगर किसी से डरेगा, एक दुनिया एक दिन तेरे मुट्ठी में रहेगा जब तक खुद पर विश्वास करेगा। କ'ଣ ସାଙ୍ଗ, ଲକଡାଉନ୍ ସଟଡାଉନ୍ରେ କ'ଣ ତୋ ସ୍ୱପ୍ନ କଥା ମନେ ଅଛି ନା ଭୁଲିଗଲାଣୁ? ଯଦି ସ୍ୱପ୍ନ କଥା ଭୁଲିଗଲାଣୁ, ସେଇ ସ୍ୱପ୍ନ କଥା ଭାବ, ଯାହା ପିଲାଟି ଦିନରୁ ଆଜି ଯାଏଁ ପ୍ରତ୍ୟେକଟି ମୁହୂର୍ତ୍ତରେ କରିବୁ ବୋଲି ଭାବିଥିଲୁ। ଯଦି ସ୍ୱପ୍ନ କଥା ଭାବି ଭଗବାନଙ୍କ ଉପରେ ଭରସା କରିକି ବସିଥିବୁ, ତାହେଲେ ଭାଗ୍ୟରେ ଯାହା ଲେଖା ହୋଇଛି ତାହା ପାଇବୁ। ଯଦି ନିଜ ଉପରେ ବିଶ୍ୱାସ ରଖି ତୋ ସ୍ୱପ୍ନ ପୂରଣ ଦିଗରେ ତତ୍ପର ହେବୁ, ତୁ ଯାହା ଚାହିଁବୁ ଭଗବାନ ତୋ ଭାଗ୍ୟରେ ତାହା ଲେଖିବେ। ଯାହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୋ ନିଜ ଉପରେ ଆତ୍ମବିଶ୍ୱାସକୁ ବରକରାର ରଖିବୁ। ଏହି ଆତ୍ମବିଶ୍ୱାସରେ ଏପରି ଶକ୍ତି ଅଛି ଯେ ସବୁ ଅସମ୍ଭବକୁ ସମ୍ଭବ ଚୁଟକି ମାରି କରିଦେବ। ଯଦି ମନ ଭିତରେ ହାରିବାର ଭୟ ଅଛି, ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଆଜି ମୁଁ ଏଇଥିରେ କିଛି ହାରିଥିବା ଲୋକଙ୍କର ସଫଳତା କାହାଣୀ କହିବି, କେମିତି ତୁ ନିଜ ଉପରେ ବିଶ୍ୱାସ ରଖି ଇତିହାସରେ ତୋ ନିଜ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିବୁ। କାହାଣୀ ମାଧ୍ୟମରେ ମୋର ମୋଟିଭେସନାଲ୍ ଜ୍ଞାନ ଏବଂ ଜୀବନରେ ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସାଙ୍ଗ, स्वप्न देखना मत छोड़ना, किताब कभी मत रखना, एक डिनामाइट हो तुम, टाइम के साथ जोर से भागना। ଜୀବନରେ ଯାହା ସ୍ୱପ୍ନ ଦେଖିଛୁ, ଠିକ୍ ଟାଇମ୍ରେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କର। କେବେ ନିଜ ସହିତ, ତୋ ସ୍ୱପ୍ନ ସହିତ ବାହାନା ନ କରି ସ୍ୱପ୍ନକୁ ପୂରା କରିବା ପାଇଁ ଆଜିଠୁ ଲାଗିପଡ଼। ଟିକେ କେବେ ଟିକେ ଭାବ, ଆମ ଭାରତର ପ୍ରିୟ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ କଥା। ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇ, ଗୋଟିଏ ଛୋଟିଆ ଘରେ, ଛୋଟିଆ ରୁମ୍ରେ ପରିବାର ସାଙ୍ଗରେ ରହି, ଏମ୍ଆଇଟି ଭଳି ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ଭାରତ ପାଇଁ ପରମାଣୁ ବୋମାର ଜନକ ହୋଇଗଲେ। ଏହା ସେ କିପରି ସମ୍ଭବ କରିପାରିଲେ? ତାଙ୍କ ପାଖରେ ପରିବାରର ଅର୍ଥ ନଥିଲା କି କିଛି ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ନଥିଲା। ତାପରେ ବି ତାଙ୍କର ସବୁ ସ୍ୱପ୍ନ ପୂରା କରିପାରିଲେ, କାରଣ ତାଙ୍କ ଉପରେ ବିଶ୍ୱାସ ଥିଲା। ରିଲାଏନ୍ସ କମ୍ପାନୀର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ କଥା ନିଶ୍ଚୟ ଜାଣିଥିବୁ। ମାଟ୍ରିକ ହେଉଛି ତାଙ୍କର ଶିକ୍ଷାଗତ ଯୋଗ୍ୟତା। ମାତ୍ର ସାଧାରଣ କର୍ମଚାରୀ ଭାବେ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସେଇଥିରେ କ୍ୟାରିୟର କରି ତାଙ୍କ ଆତ୍ମବିଶ୍ୱାସରେ ରିଲାଏନ୍ସ ଭଳି ପ୍ରତିଷ୍ଠିତ କମ୍ପାନୀ ପ୍ରତିଷ୍ଠା କରିପାରିଲେ। ସେ କ'ଣ ଜନ୍ମରୁ ଧନୀ ଥିଲେ? ସେ ବହୁତ ଘାତ ପ୍ରତିଘାତ ସହି ଯାହା କରି ଦେଖାଇଲେ, ସାରା ଭାରତ ଆଶ୍ଚର୍ଯ୍ୟ ହୋଇଗଲା। ତାଙ୍କର ଆତ୍ମବିଶ୍ୱାସର ପ୍ରତୀକ। 1498 ମସିହାରେ ଭାସ୍କୋଡାଗାମା ଯେତେବେଳେ ଜଳପଥ ଆବିଷ୍କାର କଲେ, ସେତେବେଳେ ସାମାନ୍ୟ ଡଙ୍ଗା ଓ ବୋଇତ ଧରି 50 ଜଣ ସାଙ୍ଗଙ୍କୁ ନେଇ ଜଳପଥ ଆବିଷ୍କାର କରିବା ପାଇଁ ଆସିଥିଲେ। ସମୁଦ୍ର ଭିତରେ ଏତେ ବିପତ୍ତି ଆସିଲା ଯେ ତାଙ୍କ ସାଙ୍ଗମାନେ ଅଧା ରାସ୍ତାରୁ ଛାଡ଼ି ଚାଲିଗଲେ। ଭାସ୍କୋଡାଗାମାକୁ ଆଗକୁ ଯିବାକୁ ବାରଣ କଲେ। କିନ୍ତୁ ଭାସ୍କୋଡାଗାମା କାହା କଥାକୁ ଖାତିର ନ କରି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ। ଗୋଟିଏ କଥା ମନେ ରଖିଲେ, ଜୀବନରେ ଯେପର୍ଯ୍ୟନ୍ତ ରିସ୍କ ନ ନେବ, ସେତେ ଯାଏଁ ସଫଳତାର ସ୍ୱାଦ ଚାଖିବ ନାହିଁ। ଲାଇଫରେ ରିସ୍କ ନେଲେ, ସଫଳତା ପାଇଲେ। ଏହାପରେ ସାରା ବିଶ୍ୱ ତାଙ୍କୁ ସଲାମ କରିଲା। ଅନ୍ୟ ଜଣେ ଫେଲୁଅର ହେଉଛନ୍ତି ଥୋମାସ ଏଡିସନ୍। ତାଙ୍କ ନାଁରେ ଗୋଟେ ବଡ଼ ରେକର୍ଡ ଅଛି। ସେ ଜୀବନରେ 9999 ଥର ଫେଲ୍ ହୋଇଛନ୍ତି। ସାଙ୍ଗ, ଟିକେ ଭାବ, 9999 ଥର ଜଣେ ଫେଲ୍ ହୋଇ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କଲେ। ଆମେ ଯଦି 9999 ଥର ବସିକି ଗଣିବା, ତାହେଲେ ଥକି ପଡ଼ିବା। ଥୋମାସ ଏଡିସନ୍ 9999 ଥର ଫେଲ୍ ହୋଇ ନ ଥକି, ନିଜ ଲକ୍ଷ୍ୟକୁ ଆଖିରେ ରଖି, ନିଜ ଆତ୍ମବିଶ୍ୱାସକୁ ରଖି ସାରା ବିଶ୍ୱକୁ ଇଲେକ୍ଟ୍ରିକ୍ ବଲ୍ବ ଦେଲେ। ଏହା ନିଜ ଉପରେ ଥିବା ଆତ୍ମବିଶ୍ୱାସର ଉଦାହରଣ। ଫିଲ୍ମ ଷ୍ଟାର ଅକ୍ଷୟ କୁମାରଙ୍କ କଥା ନିଶ୍ଚୟ ଜାଣିଥିବୁ। ସାମାନ୍ୟ ଗୋଟେ ହୋଟେଲର ୱେଟର ଥିଲେ। ଫିଲ୍ମରେ ଅଭିନୟ କରିବା ପାଇଁ ମୁମ୍ବାଇ ଆସିଥିଲେ। ତାଙ୍କ ପକେଟରେ ମାତ୍ର 250 ଟଙ୍କା ଥିଲା, କିନ୍ତୁ ଆଜି 25,000 କୋଟି ଟଙ୍କାର ସେ ମାଲିକ। ସେ କ'ଣ ଜୀବନରେ ଠୋକର ଖାଇନାହାନ୍ତି ନା ତାଙ୍କ ନିଜ ଉପରେ ବିଶ୍ୱାସକୁ ଭୁଲି ଯାଇଛନ୍ତି? ଆତ୍ମବିଶ୍ୱାସକୁ ଏକଜୁଟ କରାଇ ସୁପରଷ୍ଟାର ହୋଇଛନ୍ତି। ଫେସବୁକର ଓନର ହେଉଛନ୍ତି ଜୁକେରବର୍ଗ। ପରୀକ୍ଷାରେ ଫେଲ୍ ହୋଇ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସାମାନ୍ୟ କିଛି କଥା ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ଫେସବୁକ୍ ଭଳି ୱାର୍ଲଡ